ଚୈତ୍ର ମାସରେ ଯଦି ଆପଣ ନୂତନ ଘର ଆପଣ କରୁଛନ୍ତି, ଦୁଃଖକୁ welcome to your house. କେତେବେଳେ ହେଲେ ସୁଖ ଆପଣଙ୍କ ଜୀବନରେ ଆସିବନି। ସେ ଘର କେତେବେଳେ ହେଲେ ଆପଣ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଆଉ ବୈଶାଖରେ ଯଦି ଆପଣ ନୂତନ ଘର ଆରମ୍ଭ କରୁଛନ୍ତି, ଦର୍ଶକ ବନ୍ଧୁ, ପ୍ରବଳ ଅର୍ଥ ସେ ଘରକୁ ଆସିବ, ଯେଉଁ ଘର ଆପଣ ନୂଆ ଘର କରୁଛନ୍ତି। ଆଉ ଜ୍ୟେଷ୍ଠ ମାସରେ ଯଦି ଆପଣ ଘର କରୁଛନ୍ତି, ମୃତ୍ୟୁ ଖାଲି ମୁଣ୍ଡ ଗଡ଼ିବ ସେ ଘରେ, ମୁଣ୍ଡ ପରେ ମୁଣ୍ଡ। ଆଜି ପଶୁର ମୁଣ୍ଡ ଗଲାଣି, କାଲି ମଣିଷର ମୁଣ୍ଡ ଯିବ। ଆଉ ଆଷାଢ଼ରେ ଯଦି ଆପଣ ଘର କରୁଛନ୍ତି, ଆପଣଙ୍କର ଅତି ବିଶ୍ୱସ୍ତ ପଶୁ ଗୋମାତା ଆଙ୍କର ସବୁ ବଧ ହେଇଯାଇଥାଏ, ଅର୍ଥାତ୍ ଗୋ ବାଧା ଲାଗିଯାଇଥାଏ। କେତେବେଳେ ଆଷାଢ଼ରେ ନୂତନ ଘର କରିବେ ନାହିଁ। କିନ୍ତୁ ଶ୍ରାବଣରେ ଯଦି ଘର କରୁଛନ୍ତି, ଆପଣଙ୍କର ପଶୁ ପକ୍ଷୀ ବୃଦ୍ଧି ହେବେ, ଆପଣ ଘର ପୁରା ଆନନ୍ଦ ପରେ ଆନନ୍ଦ ଚାଲିବ। ଭାଦ୍ରବ ମାସରେ ଘର ଯଦି କରୁଛନ୍ତି, ଘର ପୁରା ଶୂନ୍ୟ, ସେ ଘରକୁ ବେଶୀ ଅର୍ଥ ଆସିବ ନାହିଁ। ଆଶ୍ୱିନରେ କଳହ ଲାଗିବ। ଆଉ କାର୍ତ୍ତିକ ମାସରେ ଭୃତ୍ୟମାନେ, ଅର୍ଥାତ୍ ଚାକର ଚାକରାଣୀ ମାନେ ଆପଣଙ୍କୁ ବେଇମାନ ସେବେ ହେଇଯିବେ। ମାର୍ଗଶିର ପୌଷ ମାସରେ ଯଦି ଆପଣ ଘର କରୁଛନ୍ତି, ଧନ ଲାଭ ହବ। ମାଘରେ ଯଦି ଘର କରୁଛନ୍ତି, ଆପଣଙ୍କର ଅଗ୍ନି ଭୟ, ସେ ଘର କେବଳ ଅଗ୍ନି ଭୟ ରହିବ। ଆଉ ଫଗୁଣରେ କଲେ ଧନ ଲାଭ ହବ। ଏମିତି 12 ମାସରେ କୋଉ ମାସରେ ଘର କଲେ ଶୁଭ, କୋଉ ମାସରେ ଘର ନ କଲେ ଅଶୁଭ, ଏ କଥା ଆପଣମାନେ ଜାଣିଲେ।